ତୁ ଅଛି ଏଇଠି ମୁଁ ତ ଗୋଟେ କଲେଜରେ ଖୋଜୁଛି। ଆରେ ମିଷ୍ଟର ମୁଁ ଜାଣିଥିଲି ତମେ କଣ ଅଛି ଆଉ ତମେ ମତେ କାହିଁ ଖୋଜୁଛ? କି ଆଶ୍ଚର୍ଯ୍ୟ କଥା। ଆରେ ତତେ ନୁହନ୍ତି ମୁଁ ଆଉ କାହାକୁ ଖୋଜିବି। ଦେଖ ଆଇ ମୋ ତମକୁ ହାତ ଦେଇଛି ପ୍ଲିଜ ମୋ ବିଛାଡ଼ି ନିଅ ଏମିତି ନା ମୋ ମନଟା ଭଲ ନାହିଁ। ତୁ ଠିକ ଅଛି ଆଲିସା। ଆରେ ତ ଅବସ୍ଥା ଆମ ଏଠି ସେଇଆ ମାନେ ଦେଖ ଆଲିସା ପ୍ରଥମରୁ ଧରି এই କଲେଜ ପର୍ଯ୍ୟନ୍ତ ତୋ ସହିତ ରହିଆସିଛି। ତାଛଡ଼ା ମୋ ମନର କଥା ତୋତେ ମୁଁ କାହାକୁ ଦେବୁ ଆଉ ତୁ କହୁଛୁ ପିଛା ଛାଡ଼ିଦେବାକୁ। ଓହୋ अरे इनका प्रतिकाले और सेनाही अरे पाचन द्वार ना मु कबूत वाला आज मोटा फल नहीं ना तुम्हें पागल ही लेचो। अरे हाँ आलिसा ମୁଁ ଆଜି ପାଗଳ ହେଇଯାଇଛି। ମୁଁ ତୋତେ କେମିତି ବର୍ଣ୍ଣନା କହିବି ମୁଁ ଭାଷା କରିପାରୁନି। ହେଲେ ଆଜି ପ୍ରକୃତିଟା ଏଇ ପରିବେଶରେ ମୋତେ ପ୍ରଭାବିତ କରିଛି କି ନାହିଁ? ନା ଫଟୋ ଅଛି ନା ମୁଝ ଅଛି ପାଠ ପଢ଼ିବାକୁ ଜନ୍ମ ମନେଇବୁ ବୁଝିଲୁ ଆଲିସା। ପ୍ରତିମୂର୍ତ୍ତିରେ ସେ ଝିଅ ଯୋଗୁଁ ମୁଁ ଆଖି ନାଚି ଉଠୁଛି। ସେ ଝିଅ ନା ମୋତେ ଆଜି ପାଗଳ କରିଦେଇଛି। ତାହେଲେ